ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ମଦଗୁଠି ବନ୍ଦ ପାଇଁ ଖଡ଼ିଆଳ ବହଳପଦର ଗ୍ରାମବାସୀଙ୍କ ଦାବି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। ମଦଗୁଠି ବନ୍ଦ ପାଇଁ ଖଡ଼ିଆଳ ବହଳପଦର ଗ୍ରାମବାସୀଙ୍କ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ଓ ବହଳପଦର ଗାଁରେ ବେଆଇନ ମଦ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଛୋଟ ବୟସରୁ ଯୁବପିଢ଼ି ମଦ ପିଉଥିବା ଗ୍ରାମରେ ଦେଖିବାକୁ ମିଳିଛି। ଗାଁରେ ମଦ ଭାଟି ଥିବା ଦ୍ୱାରା ଅନେକ ଲୋକ ମଦୁଆର ଶିକାର ହେଉଥିବା ଅଭିଯୋଗ ହେଉଛି। ଏମିତିକି ସ୍ୱାମୀ ମଦ ପିଇ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଉଥିବା ବେଳେ କରୋନା ପାଇଁ ଘର ଚଳଣି ପଇସାକୁ ମଦ ପିଉଥିବା ଅଭିଯୋଗ ହେଉଛି। ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ଝାଳ ପୋଛା ଧନ ମଦ ଭାଟିକୁ ଯାଉଥିବା ଅଭିଯୋଗ ହେଉଛି। ଗ୍ରାମର ଅନେକ ପରିବାର ବର୍ବାଦ ହେବାରେ ଲାଗିଲେଣି। ଅନେକ ଗ୍ରାମବାସୀ ଖଡ଼ିଆଳ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ମଦଗୁଠି ବନ୍ଦ କରିବାକୁ ଲିଖିତ ଭାବେ ବାରମ୍ବାର ଦେବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବହଳପଦର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକ ସଂଘର କର୍ମକର୍ତ୍ତା ରିସ୍ଗାଁରେ ଥିବା ମଦଭାଟି ମାଲିକକୁ ଭେଟି ମଦଗୁଠି ବନ୍ଦ କରିବାକୁ ମଧ୍ୟ କହିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରିନାହିଁ। ଏନେଇ ଖଡ଼ିଆଳ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ଲିଖିତ ଭାବରେ ଦାବି କରିଥିଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ପ୍ରଶାସନ ଯଦି ନ ଶୁଣିବ ଆନ୍ଦୋଳନ କରି ଗ୍ରାମର ବେଆଇନ ମଦ ବିକ୍ରୟ କରିଥିବା କୋଠିକୁ ଜାଳି ପୋଡ଼ି ପାଉଁଶ କରିଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୁହନ୍ତୁ ଆପଣଙ୍କର ଗାଁରେ କେତେଟା କୋଠି ଅଛି, କାଣ ଅସୁବିଧା ହଉଛି, କେନ୍ତା କଲେ ଭଲ ରହିବା କୁହନ୍ତୁ। ମୋ ନାଁ କ୍ଷେତୁରାମ ଠେଲା ଆଜ୍ଞା। ଆମ ବହଳପଦର ଗାଁରେ କମସେ କମ୍ ଛଅଟା ମଦ କୋଠି ହେଇଯାଉଛି। ଆମ ପରମ୍ପରାରେ ଆଜ୍ଞା କେନ୍ ପୂଜାପାଠ କଲେ ଅନ୍ୟ ଭାଟିକେ ଯେକରି ରିସ୍ଗାଁକେ ଯେକରି ଆଣିକରି ଇଏ କରୁଛନ୍ତି। ଇଛନ୍ ଆଜ୍ଞା ସେ ବଡ଼ ଲୋକ ତ ପିଉଛେ ପିଉଛେ, ତାର୍ ଛୁଆକେ ପଠେଇଦେଲେ ସେ ବି ଆଜ୍ଞା ଚାବି ଦେଖିକରି ପିଉଛେ। ତ ଏଥିରେ ଆଜ୍ଞା ବହୁତ କ୍ଷତି ହେଉଛେ, ଆରୁ ଟୁକିଲ ଲୋକମାନେ ବି ବେଶୀ ହତାଶ ହେଇଗଲେ ନା। ଆରୁ ଇଟା ଗୋଟେ କେନେ ହେଲା କାମ ଗୋଟେ କରୁଛ ବୋଲିକରି ଆମେମାନେ ବି କହିଦେଖିଲେ ଆଜ୍ଞା ଆମର କଥାକେ ବି ନେଇ ମାନ୍ବା। ତ କେତେ ଲୋକ ମାନୁଛନ୍ ବି କେତେ ଲୋକ ନେଇ ବି ମାନ୍ବା। ତ ଇଟା ଗୋଟେ ଆଜ୍ଞା ଆମେ ଏଥିର୍ଲାଗି ପାଞ୍ଚ ଲୋକକେ ଡାକିକରି ଗାଁର ଲୋକେ ସବୁ ଲୋକ ଆଜ୍ଞା ଲେଖାପଢ଼ା କରିକରି ଥାନାକେ ଦେଉଛୁ, ଭାଟିକି ଯେତେନ ସେ ଆର୍ ଅନ୍ୟ ଜାଗାକେ ବି ଯାଇଛୁ ଆଜ୍ଞା, ସେମାନେ କେହି ନେଇ ଶୁଣ୍ବାର୍। ତ କାଣା କର୍ମୁ ଇଟା ବୋଲିକରି ଆଜ୍ଞା ଆମେ ଗୋଟେ ଫେର୍ ମିଡ଼ିଆ ଫିଡ଼ିଆ ଲଗେଇକରି ଫେର୍ ବି ଆମେ ଆର୍ ବି ଗାଁର ଲାଗି ଉନ୍ନତି ହେବା ବୋଲିକରି ଆମେ ବହୁତ କଥାଟା ଆମର ଚାଲିଛି ଆଜ୍ଞା। ତ କାଣା କର୍ମୁ, କେନ୍ତା କର୍ମୁ, କାଣା କର୍ମୁ, ଏଇ ଜିନିଷଟା ଥିଲେ ଆଜ୍ଞା ବହୁତ ଅସୁବିଧା ହେଉଛେ ଆମକେ। ଆମ ଗାଁରେ ପରମ୍ପରା ଆମର ବୁଢ଼ାମାନଙ୍କର ଦିନ ନେତି ଆଜ୍ଞା ଆଇନ ବୃତ୍ତି। ସେମାନେ ଯଦି ନେଇ ମାନିଲେ ଆଗାମୀ ଦିନରେ ଆପଣମାନେ କାଣା କରିବେ? ସେମାନେ ଯଦି ନେଇ ମାନିଲେ କାଣା କର୍ମୁ ବୋଲିକରି ଆମେ ତ ଆଜ୍ଞା କାହାକୁ ପିଟି ନେଇ ପାରୁ କି ମାରି ନେଇ ପାରୁ। ଆପଣଙ୍କର ଯେନ୍ଟା ନିୟମ କାନୁନ ହିସାବେ ନା ଆପଣ ଯାହା ବୁଝନ୍, ଆପଣ ଆରୁ ଆମ ଗାଁକେ ଟିକେ ଏନ୍ତା ହିସାବେ ନା ଟିକେ ରକ୍ଷା। ମୋ ନାଁ ରାଜେଶ ଥିଲା, ବହଳପଦର। ଆମ ଗାଁରେ ବେଆଇନ ମଦଗୁଠି ବାରମ୍ବାର ବଢ଼ ଚାଲି ଯାଉଛି। ଦିନକୁ ଦିନ ଗାଁ ପ୍ରତି ସବୁ ବିକ୍ବାକେ ଲାଗୁଛନ୍, ଯେନ୍ଠୁ ଆମର ଯୁବମାନେ ବେକାରୀ ହେବାକେ ଲାଗୁଛନ୍, ଆଉ ବର୍ଷ ବର୍ଷ ଆମର ସ୍କୁଲ ଡ୍ରପ୍ ଆଉଟ୍ ହେବାକେ ଲାଗୁଛି। ପିଲାମାନେ ସ୍କୁଲ ଛାଡ଼ୁଛନ୍, କାରଣ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ପିଲାମାନେ ପଇସା ପତ୍ର ନେଇ ହେବା ଯୋଗୁଁ ସ୍କୁଲ ଛାଡ଼ି କାମ ଧନ୍ଦା କରିବାରେ ଲାଗୁଛନ୍। ବାପା ମା' ତ ସବୁ ମଦ ପିଇ ବୁଲୁଛନ୍, ତ କାଁ କରିବେ, ପିଲାମାନେ ଏକା ସବୁ ମଦ ପିଇ ବୁଲୁଛନ୍। ଗାଁରେ ତ ମଦ ସୁଆର ମିଳୁଛେ, ପିଲାମାନେ ବି ଫ୍ରି, ବୁଆ ତ କିଛି କରବାରନି, ବୁଆ ତ ସେ ବି ମଦ ପିଉଛେ, ତାର ପିଲାକେ କାଣା ତାର ଅଧିକାର ଅଛି ଯେ ପିଲାକେ ମଦ ନେଇ ପିଇପାରିବା? ସେ ତ କହି ଏଖାନେ ପାରେ ପିଲାକେ ଫିଆଦିକି ଗାଁରେ ସବୁଆଡ଼େ ମଦ ବିକୁଛନ୍, ଆର୍ ସବୁ ମଦ ପ୍ରତି କେନ୍ ବି ଏକ୍ସନ୍ ନେବା। ଏକ ତ ଆମର ପୋଲିସ ଭାଇମାନେ ବି ଆମକୁ କିଛି ସପୋର୍ଟ ନେଇ କରବାର, ମୁଁ ନିଜେ ଦେଖିଛି ଆଜ୍ଞା, ପୋଲିସ ବି ଆସିକରି ହପ୍ତା ନେଉଛେ, ପଇସା ନେଉଛେ, ସେ ସପୋର୍ଟ କରୁଛେ। ଆର୍ ଯେନ୍ତାକି ଗାଁର ଲୋକମାନେ ବି ଅଧା ଅଛନ୍, ଯେନ୍ତାକି ମଦ ବିକିବା ପ୍ରତି ସପୋର୍ଟ କରୁଛନ୍। ମୋ ନାଁ ନିରବତୀ କୌର, ମୁଁ ବହଳପଦର ନିବାସୀ ଅଟେ। ଏଠି ଆମେ ଏସ୍ଏଚ୍ଜି ମା ମାନେ ଏଥିପାଇଁ ଏକଜୁଟ ହୋଇଛୁ ଯେ ଆମ ଘରର ସବୁ ପୁରୁଷମାନେ ମଦ ପିଇକି ବର୍ବାଦ ହେଲେଣି, ଆଉ ଆମ ଛୁଆମାନେ ପାଠ ପଢ଼ିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ କମ୍, 150 ଟଙ୍କା ଦିନକୁ କମେଇ ହେଲେ ଛୁଆ ସେମାନେ ଗୋଟେ ମଦ ପ୍ୟାକେଟ୍କୁ ସେମାନେ 50 ଟଙ୍କା ନେଉଛନ୍ତି। ଯଦି ଗୋଟେ ପିଇବେ ଯଦି 100 ଟଙ୍କାରେ ଆମ ଛୁଆମାନେ ଯଦି କିଛି କରି ନ ପାରିବେ ବୋଲେ ଆମେ କ'ଣ କରିବୁ? ଯଦି ପ୍ରଶାସନ ଆମେ ଥରେ ଦୁଇ ଥର ଗାଁରେ ଆମେ କମ୍ପ୍ଲେନ୍ କଲୁ, ଗାଁ ସାଥିମାନଙ୍କୁ ସମସ୍ତଙ୍କୁ ଧରିକି ଆମେ ପୋଲିସ ଷ୍ଟେସନରେ ଏଫ୍ଆଇଆର୍ ଦେଲୁ, ତ
ପୋଲିସ କର୍ମୀ ମାନେ ବି ଆମକୁ ସାହାଯ୍ୟ କଲେନି, ଆମେ ସେଥିପାଇଁ କ'ଣ କରିବୁ? ଆଗାମୀ ଦିନରେ କ'ଣ କରିବୁ? ଯଦି ଆମ କଥା ପୋଲିସ ବି ଶୁଣୁନି କି ପ୍ରଶାସନ ବି ଶୁଣୁନି, ଯଦି ନ ଶୁଣିବ ଆମେ ସମସ୍ତେ ଯାଇ ତାଙ୍କ ଘରର ଖପର ଭାଙ୍ଗିବୁ, ତାପରେ ମଦ କୋଠି ବି ଆମେ ଜାଣିବାକୁ ଚେଷ୍ଟା କରିବୁ। ଯଦି ସେମାନେ କିଛି ଆକ୍ସନ ନ ନେବେ ସେଥିପାଇଁ ପୋଲିସ କର୍ମୀ ହିଁ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହରଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।